মনো মরু পবিত্র পাপ क्या তো ফাইনালি ଆମ ଟିମ୍ 6 ରନ୍ରେ ହାରିଗଲେ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ। ତ ଫାଇନାଲି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟି ହେଉଛି ଆମ ଗାଁ ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ହେଉଛି। ତ କେମିତି ଟୁର୍ଣ୍ଣାମେଣ୍ଟ ହେଉଛି ଚାଲନ୍ତୁ ଦେଖିବା। ମନ ମୋର ପବିତ୍ର ପାପ क्या ফাইনালি ଆମେ ଇଡେନ୍ ଗାର୍ଡେନ୍ ପଡ଼ିଆ ପହଞ୍ଚି ଯାଇଛେ। ଚାଲନ୍ତୁ ଖେଳଟି କେମିତି ହେଉଛି ଦେଖିବା। ତ ଦେଖିପାରୁଥିବେ ଇଏ ହେଉଛି ଆମ ହାରୁଆ ଟିମ୍। ତ କେମିତି ଡିସ୍କସନ୍ କରୁଛନ୍ତି, କିଏ କେତେ ପିଟି ପାରିଲାନି, କିଏ କିସ ଗଲା, ଗାଡ଼ି ଦେଉଛନ୍ତି ଇଏ गजब टू विवाद आदमी। ଯାହା ବି ହଉ ଭାଇ, ଖେଳରେ ହାର ଜିତ ଅଛି। ତ ଫାଇନାଲି ଆମ ଟିମ୍ 6 ରନ୍ରେ ହାରିଗଲେ ସେମିଫାଇନାଲ୍ ଖେଳ। ତ ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି ମୁଁ କାହିଁକିନା ମୁଁ ଏମ୍ପିଆର୍ ଥିଲି। ତ ମୋତେ ବହୁତ ଦୁଃଖିତ ଲାଗୁଛି ଭାଇମାନେ। ମୁଁ ତ ଭିଡ଼ିଓ ଭଲ ଭାବରେ କରିପାରିଲିନି, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ତ ଯାହା ବି ଭିଡ଼ିଓ ବି ହେଇଛି, ତ ଯଦି ଭଲ ଲାଗିଥିବ ସାନ ଭାଇ ହିସାବରେ ଲାଇକ୍ କମେଣ୍ଟ ନିହାତି କରିଦେବେ। ତ ଆଗାମୀ ଦେଖାହେବ। ଜୟ ଜଗନ୍ନାଥ।